ହ୍ୟାଲୋ ଦର୍ଶକ ବନ୍ଧୁ, ଶୁଭ ସକାଳ। ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗକୁ। ତ ବନ୍ଧୁମାନେ, ଆଜି ଆମର ଅନୁଗୁଳ ଜିଲ୍ଲାର ଅଙ୍ଗାରବନ୍ଧ ମହିମା ଆଶ୍ରମରେ ମଲ୍ଲିକ ବାବାଙ୍କର ଦେହତ୍ୟାଗ ହୋଇଛି। ଅଙ୍ଗାରବନ୍ଧ ଧାମରେ ଦେହତ୍ୟାଗ କରି ଶୂନ୍ୟ ଗମନ କଲେ, ଏଣୁ ସମସ୍ତ ଭକ୍ତଗଣ ଆଦ୍ୟ ଦିବା ଦଶ ଘଟିକା ସମୟରେ ଅଙ୍ଗାରବନ୍ଧ ମହିମା ଧାମରେ ଉପସ୍ଥିତ ହୋଇ ବାବାଙ୍କର ଶେଷ ଦର୍ଶନ କରିବା ସହିତ ଅନ୍ତିମ କର୍ମରେ ଯୋଗଦାନ କରିବା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ କାମ ହେଉଛି ବାବାମାନଙ୍କର। ଚାଲନ୍ତୁ ଆମେ ଅନୁଗୁଳ ଜିଲ୍ଲାର ଅଙ୍ଗାରବନ୍ଧ ମହିମା ଆଶ୍ରମକୁ ଯିବା। ଯେଉଁ ଯାହା